ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କଥାକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଏମିତି କିଛି ଟିପ୍ସ ସେୟାର କରିବି, ଯାହା ଖରାଦିନ ପାଇଁ ତ୍ୱଚା ପାଇଁ ବହୁତ ଉପଯୋଗୀ ହେବ। ତେବେ ଡେରି କାହିଁକି, ଚାଲନ୍ତୁ ଜାଣିବା। ସବୁ ଭାରତୀୟଙ୍କ ରୋଷେଇ ଘରେ ବେସନ ଖୁବ୍ ସହଜରେ ମିଳିଯାଇଥାଏ। ଲୋକେ ଏହାକୁ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ତିଆରି କରିବା ପାଇଁ ବ୍ୟବହାର କରିଥାନ୍ତି। ତେବେ ବେସନ କେବଳ ପାଟିକୁ ସ୍ୱାଦ ନୁହେଁ, ଖରାଦିନେ ତ୍ୱଚାଜନିତ ଅନେକ ସମସ୍ୟାକୁ ଦୂର ମଧ୍ୟ କରିଥାଏ। ତେବେ ଚାଲନ୍ତୁ ଜାଣିବା ତା'ର ଟିପ୍ସ ସବୁ କ'ଣ ରହିଛି। ପ୍ରଥମ ଟିପ୍ସ, କିଛି ଲୋକଙ୍କ ମୁହଁରେ କେଶ ଉଠିବାର ସମସ୍ୟା ରହୁଥିବାରୁ ସେମାନେ ୱାକ୍ସିଂ ବା ବ୍ଲିଚିଂ କରାଇଥାନ୍ତି। ଯଦି ଆପଣଙ୍କ ମୁହଁରେ କେଶ ଉଠିବାର ସମସ୍ୟା ରହୁଛି, ତେବେ ବେସନରେ ଲେମ୍ବୁ ଏବଂ ପାଣି ମିଶାଇ ମୁହଁରେ ଲଗାନ୍ତୁ। ଶୁଖିଯିବା ପରେ କେଶ ଉଠିବା ସ୍ଥାନକୁ ଭଲ ଭାବରେ ରଗଡ଼ି ବେସନକୁ ଛଡ଼ାଇ ଦିଅନ୍ତୁ। କିଛି ଦିନ ଏହିପରି କରିବା ଦ୍ୱାରା ଆପଣଙ୍କ ମୁହଁରୁ କେଶ ହଟିଯିବ। ଦ୍ୱିତୀୟ ଟିପ୍ସ, ଖରାଦିନେ ଟ୍ୟାନ୍ର ସମସ୍ୟା ଦେଖାଯିବା ଅତି ସାଧାରଣ। ନିଜ ମୁହଁ ବା ଶରୀରର କୌଣସି ଅଙ୍ଗକୁ ଟ୍ୟାନ୍ କମ୍ କରିବା ପାଇଁ ଗୋଟେ ଚାମଚ ବେସନରେ କିଛି ହଳଦୀ, ଲେମ୍ବୁ ରସ ଏବଂ ପାଣି ମିଶାଇ ଟ୍ୟାନ୍ ହୋଇଥିବା ସ୍ଥାନରେ ଲଗାନ୍ତୁ। ତୃତୀୟ ଟିପ୍ସ, ବଢ଼ୁଥିବା ପ୍ରଦୂଷଣ ଏବଂ ମେକଅପ୍ ପାଇଁ ମୁହଁ ଖରାପ ହୋଇଯାଇଥାଏ। ମୃତ କୋଷିକା ଗୁଡ଼ିକ ବଢ଼ି ଯାଉଥିବାରୁ ମୁହଁ କଳା ଦେଖିବାକୁ ଲାଗିଥାଏ। ଏହିଭଳି ସମସ୍ୟାକୁ ଦୂର କରିବା ପାଇଁ ବେସନରେ କଞ୍ଚା କ୍ଷୀର ମିଶାଇ ଲଗାନ୍ତୁ, ତ୍ୱଚା ଉଜ୍ଜଳ ହେବ। ଫ୍ରେଣ୍ଡସ୍, ଜାଣିଲେ ତ ଖରାଦିନେ ଉପୁଜୁଥିବା ତ୍ୱଚାଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ବ୍ୟବହାର କରନ୍ତୁ ବେସନ। ଆଶା କରୁଛି ଏହି ଛୋଟ ଟିପ୍ସ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବାକୁ ଭୁଲିବେନି। ଆଉ ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ତା ସହିତ ବେଲ୍ ବଟନ୍କୁ ଦବାଇବାକୁ ଭୁଲିବେନି, ଯାହାଫଳରେ ଆପଣ ଆଗାମୀ ଭିଡ଼ିଓର ଅତି ସହଜରେ ପାଇପାରିବେ। ଧନ୍ୟବାଦ।